ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ ଯେଉଁମାନେ ପ୍ରଥମ କରି ଦେଖିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲାଇକନ୍କୁ ଦବାଇ ଦିଅନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଜିର ପ୍ରଥମ ଖବର ଝାରପଖରିଆ ମହୁଲକାଣୀ ଗ୍ରାମରେ ଅଗ୍ନିକାଣ୍ଡ ଜଳିଗଲା ଦୁଇ ବଖରା ଘର ଶୁକ୍ରବାର ବହଡ଼ାଗଡ଼ା ଥାନା ଅନ୍ତର୍ଗତ ମହଲକାଣୀ ଗ୍ରାମରେ ସହିଦ ପଣ୍ଡା ନାମକ ଜୈନିକ ବ୍ୟକ୍ତିଙ୍କ ଘର ଜଳି ଯାଇଥିବାର ଜଣାପଡ଼ିଛି ତେବେ ଶୁକ୍ରବାର ଅପରାହ୍ନ ସମୟରେ କୌଣସି କାରଣରୁ ଘରର ଉପର ଅଂଶରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଆଖପାଖ ଗ୍ରାମବାସୀ ଆସି ପାଣି ଢାଳି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଲିଭାଇ ପାରିନଥିଲେ ତେବେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା କିନ୍ତୁ ସେତେବେଳକୁ ଦୁଇ ବଖରା ଘର ଜଳି ପଡ଼ି ନଷ୍ଟ ହୋଇଯାଇଥିଲା ପରବର୍ତ୍ତୀ ଖବର ଝାରପଖରିଆ ବହଡ଼ାଗଡ଼ା ବଜାର ନିକଟରେ ବାଇକ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଥିଲା ଟ୍ରକ୍ ଘଟଣାସ୍ଥଳରେ ଉତ୍ତେଜନା ଶୁକ୍ରବାର ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତିଥିଲା ଟ୍ରକ୍ ସୂଚନା ମୁତାବକ ଏକ ଟ୍ରକ୍ ଦାମସଳା ପଟୁ ଆସୁଥିବା ସମୟରେ ବହଡ଼ାଗଡ଼ା ଓଭରବ୍ରିଜ୍ ନିକଟରେ ଏକ ବାଇକ୍ ଛିଡ଼ା ହୋଇଥିବା ସମୟରେ ବାଇକ୍କୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଟ୍ରକ୍ ତେବେ ଘଟଣାସ୍ଥଳରେ ଉଭୟ ଟ୍ରକ୍ ଏବଂ ବାଇକ୍ ଚାଳକଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର କରଞ୍ଜିଆ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ ବାଟିସାହି ଗ୍ରାମର ବୃଦ୍ଧ ମୃତ କରଞ୍ଜିଆ ବନଖଣ୍ଡ ଅଧୀନ କରଞ୍ଜିଆ ବନାଞ୍ଚଳର ବାଟିସାହି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ଉକ୍ତ ଗ୍ରାମର କୁରୁଟିଆ ହେମ୍ରମ୍ ନିଜର ପ୍ରଧାନମନ୍ତ୍ରୀ ଆବାସ ଘରେ ଶୋଇଥିବା ସମୟରେ ଏକ ଦନ୍ତା ହାତୀ କବାଟ ଭାଙ୍ଗି ଘର ଭିତରକୁ ପଶି ବୃଦ୍ଧଙ୍କୁ ଦଳି ଚକଟି ମାରି ଦେଇଥିଲା ଜଣାଯାଇଛି କୌଶଳକ୍ରମେ ବୃଦ୍ଧଙ୍କର ସ୍ତ୍ରୀ ସେଠାରୁ ଖସି ପଳାଇ ସୁରକ୍ଷିତ ଅଛନ୍ତି ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ବନ ବିଭାଗ କର୍ମଚାରୀର ଏକ ଦଳ ପହଞ୍ଚିଥିଲେ ମୃତ ବୃଦ୍ଧଙ୍କୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ମେଡ଼ିକାଲକୁ ପଠାଇଥିଲେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ପରବର୍ତ୍ତୀ ଖବର ବାରିପଦା ବିଜୁ ଭବନଠାରେ ବିଜେଡ଼ିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ଏହି ଅବସରରେ ଆଜି ପ୍ରଭାତ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶହେ ସାତତମ ଜୟନ୍ତୀ ପାଳନ ହେବ ଏହି ପାଳନ କାର୍ଯ୍ୟକ୍ରମ ଉପରେ କିପରି ଅନୁଷ୍ଠିତ ହେବ ସେ ନେଇ ବାରିପଦା ଠାରେ ଦୁଇ ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଉକ୍ତ ବୈଠକରେ ସମସ୍ତ ଯୁବ ଛାତ୍ର ମହିଳା କର୍ମକର୍ତ୍ତାମାନଙ୍କୁ ନେଇ ଆଲୋଚନା ହୋଇଛି ଅନ୍ୟପଟେ ବାରିପଦା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଥିବା ବେଳେ ଏଥିରେ ଯୁବ ଛାତ୍ର ଓ ମହିଳା ସଦସ୍ୟମାନେ ଉପସ୍ଥିତ ରହି କର୍ମକର୍ତ୍ତାମାନେ କିପରି କାର୍ଯ୍ୟକ୍ରମକୁ ଆଗେଇ ନେବେ ସେ ବିଷୟରେ ପୁଙ୍ଗାନୁପୁଙ୍ଗ ଆଲୋଚନା କରାଯାଇଥିଲା ପରବର୍ତ୍ତୀ ଖବର ମରଡ଼ା ଗରାମ ସାହି ସ୍କୁଲ ଶିକ୍ଷକଙ୍କୁ ମାଡ଼ ମାରି ଯୁବକ ଗିରଫ ମରଡ଼ା ଥାନା ଅନ୍ତର୍ଗତ ପଳାଶମମୁଣ୍ଡଳୀ ଗ୍ରାମ ପଞ୍ଚାୟତ ଅଧୀନ ଗୋରାମ ସାହି ସ୍କୁଲ ଶିକ୍ଷକଙ୍କୁ ମାଡ଼ ମାରି ଯୁବକ ଗିରଫ ହୋଇଥିବା ଜଣାଯାଇଛି ଉଲ୍ଲେଖଯୋଗ୍ୟ ଯେ ଗରାମ ସାହି ସ୍କୁଲ ଶିକ୍ଷକ ସତ୍ୟବ୍ରତ ନନ୍ଦୀ ସ୍କୁଲରୁ ବାହାରି ଅଫିସର କାଗଜପତ୍ର ଦାଖଲ କରିବାକୁ ଖୁରୁଣ୍ଟିଆ କ୍ଲଷ୍ଟର ଅଭିମୁଖେ ଯାଉଥିବା ବେଳେ ଗରାମ ସାହିର ଯଦୁନାଥ ସିଂ ସହ କଥା କଟାକଟିକୁ ନେଇ ମାଡ଼ ମାରିବା ଲିଖିତ ଅଭିଯୋଗରେ ମରଡ଼ା ଥାନାରେ ହୋଇଛି ଅଭିଯୋଗକୁ ଭିତ୍ତି କରି ମରଡ଼ା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଯଦୁନାଥ ସିଂଙ୍କୁ ଗିରଫ କରିଛି ତେବେ ଯଦୁନାଥ ପ୍ରଥମେ ଶିକ୍ଷକ ସତ୍ୟବ୍ରତ ନନ୍ଦୀଙ୍କୁ ମାଡ଼ ମାରିବା ପରେ ସ୍କୁଲ ପରିସରରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିବା ଜଣାଯାଇଛି ଯାହାକୁ ନେଇ ଯଦୁନାଥ ସିଂଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବାକୁ ନେଇ ସୂଚନା ଦେଇଛନ୍ତି ମରଡ଼ା ଥାନା ଅଧିକାରୀ ପଦ୍ମରଚନ ପାଣିଗ୍ରାହୀ ପରବର୍ତ୍ତୀ ଖବର ମରଡ଼ା ଝରିଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ ଭର ସମୟରେ ଘର ବାହାରେ କିଛି ଶବ୍ଦଶ୍ରେଣି ବାହାରେ ଘରୁ ପଶୁଥିବା ଅନୁମାନ କରି ନିଦରୁ ଉଠି ପଡ଼ିଥିଲେ ଝରିଆ ଗାଁର ଗୁନୁରାମ ଘର ଭିତରେ ଶୋଇଥିଲେ ଗୁରୁଙ୍କର ସ୍ତ୍ରୀ ଓ ତିନି ଝିଅ ଝିଅମାନେ କୁଣିଆ ହୋଇ ବାପଘରକୁ ବୁଲିବାକୁ ଆସିଥିଲେ ଗୁନୁ କବାଟ ଖୋଲି ବାହାରିଲା ବେଳକୁ ବଣୁଆ ହାତୀକୁ ସାମ୍ନାରେ ଦେଖି ଘରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ବଣୁଆ ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା ଏବଂ ପାଦରେ ଦଳି ଦେଇଥିଲା ସେଇଠାରେ ହିଁ ଗୁରୁଙ୍କର ଜୀବନ ଚାଲିଯାଇଥିଲା ଖବର ପାଇ ଗାଁର ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ ସେତେବେଳକୁ ସେମାନେ କେବଳ ଦେଖଣାହାରି ସାରିଯାଇଥିଲେ ମୃତକଙ୍କର ବୟସ ଅଠାବନ ବର୍ଷ ହେବ ବୋଲି ଅନୁମାନ କରାଯାଉଛି ଏହାପରେ ହାତୀଟି ବାଡ଼ ଡେଇଁ ସୁମନ୍ତ ରାମଙ୍କ ଘର ଭାଙ୍ଗି ଧାନ ଚାଉଳ ମୁଢ଼ି ଇତ୍ୟାଦି ଖାଇଥିଲା ତେବେ ଖବର ପାଇ ରାଜଗୋବିନ୍ଦପୁର ପୋଲିସ ଓ ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ପଠାଇଥିଲେ ପରବର୍ତ୍ତୀ ଖବର ବଡ଼ସାହି ଏହି ଥାନା ଅଧୀନ ଛେଳିଆ ପଞ୍ଚାୟତ ଚାନ୍ଦଡିଆ ଗ୍ରାମର ଦୈନିକ ବୃଦ୍ଧ ନିଜ ଘର ଛାତରେ ଏକ ପ୍ଲାଷ୍ଟିକ୍ ଦୌଡ଼ି ସାହାଯ୍ୟରେ ଗୁରୁବାର ରାତି ସମୟରେ ଆତ୍ମହତ୍ୟା କରିଛନ୍ତି ବୃଦ୍ଧ ଜଣକ ହେଉଛନ୍ତି ସେହି ଗ୍ରାମର ସୁରେନ୍ଦ୍ର ପାତ୍ର ବୟସ ଏକାଅଶୀ ବର୍ଷ ସୁରେନ୍ଦ୍ର ଦୀର୍ଘ ଦିନ ଧରି ରୋଗଗ୍ରସ୍ତ ହୋଇ ଆଶାବାଡ଼ି ସାହାଯ୍ୟରେ ଚଲାବୁଲା କରୁଥିଲେ ସେ ମାନସିକ ଭାରସାମ୍ୟ ହରାଇ ରୋଗ ଜ୍ୱଳାହି ନ ପାରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି ସେପଟେ ଖବର ପାଇ ନିକଟସ୍ଥ କେନ୍ଦୁଡ଼ିଆ ପଞ୍ଚାୟତ କୋରାଡ଼ିଆ ଗ୍ରାମରୁ ଅନ୍ତିମ ଦର୍ଶନ କରିବାକୁ ଆସିଥିବା ଝିଆରୀ ମାଳତୀ ପାତ୍ରଙ୍କ ଫେରିବା ରାସ୍ତାରେ ଦେଉଳି ପଞ୍ଚାୟତ ଅଙ୍ଗିରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ ଘଟିଛି ମାଳତୀ ନିଜ ପିଉସାଙ୍କ ମୃତ୍ୟୁ ଖବର ପାଇ ପୁଅ ସହିତ ବାଇକ୍ ଯୋଗେ ଆସି ଫେରିବା ରାସ୍ତାରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ବାଇକ୍ରୁ ଛିଟିକି ପଡ଼ିଥିଲେ ଗୁରୁତର ମାଳତୀକୁ ସଙ୍ଗେ ସଙ୍ଗେ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏହିପରି ଏକ ଦୁଃଖଦ ଖବର ଶୁଣି ସମ୍ପୃକ୍ତ ଅଞ୍ଚଳରେ ଛକର ଛାୟ ଖେଳିଯାଇଛି ଖବର ପାଇ ବଡ଼ସାହି ପୋଲିସ ପହଞ୍ଚି ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପିଆର୍ ମେଡ଼ିକାଲକୁ ପଠାଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବିଷୟ ବିଷୟ ବ୍ଲକ୍ ଛକରେ ଗହ ବଝେଇ ପିକ୍ଅପ୍କୁ ଧରି ପୋଲିସକୁ ହସ୍ତାନ୍ତର କଲେ ଯୁବଗୋଷ୍ଠୀ ଡ୍ରାଇଭର ହେଲ୍ପର କଟ ଚାଲାଣ ମୟୂରଭଞ୍ଜ ଜିଲ୍ଲା ଅଣଚାଳିଶ ନମ୍ବର ଜାତୀୟ ରାଜପଥ ଦେଇ ଅବୈଧ ଗହ ଚାଲାଣ ହେଉଛି ତେବେ ବୁଧବାର ଦିନ ଅଣଚାଳିଶ ନମ୍ବର ଜାତୀୟ ରାଜପଥ ବିଷୟ ଦେଇ ବେଆଇନ ଭାବରେ ଗ ଚାଲାଣ ହେଉଥିବା ବେଳେ ବିଷୟ ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ଗ ଚାଲାଣ ଗାଡ଼ିକୁ ଜବତ କରି ପୋଲିସ ହାତରେ ଜିମା ଦିଆଯାଇଛି ସୂଚନା ମୁତାବକ ଗତ ବୁଧବାର ଦିନ ଅଢ଼େଇଟା ସମୟରେ ଚାରିଗୋଟି ଗାଈକୁ ବଝେଇ କରି ଏକ ପିକଅପ୍ ଭ୍ୟାନ୍ ଯାଉଥିବା ସମୟରେ ଖବର ପାଇ ବ୍ଲକ୍ ଛକ ନିକଟରେ ବିଷୟ ଯୁବଗୋଷ୍ଠୀମାନେ ଉକ୍ତ ଗ ବୋଝେଇ ପିକ୍ଅପ୍ ଭ୍ୟାନ୍କୁ ଅଟକାଇ ବିଷୟ ପୋଲିସକୁ ଖବର ଦେଇଥିଲେ ଖବର ପାଇ ବିଷୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଗୋଟି ଗାଈ ସମେତ ପିକ୍ଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଗହ ଚାଲାଣରେ ସମ୍ପୃକ୍ତ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ପରେ ବେଆଇନ ଗହ ଚାଲାଣ ହେଉଥିବାକୁ ନେଇ ଯୁବଗୋଷ୍ଠୀଙ୍କ ଦ୍ୱାରା ଅଭିଯୋଗ ହେବା ପରେ ଏକ ମାମଲା ରୁଜୁ କରାଯାଇ ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ କୋର୍ଟ ଚାଲାଣ କରାଯାଇଛି ପରବର୍ତ୍ତୀ ଖବର ମଇସିଙ୍ଗା ପୁରୁଣା ପାଣି ଛକରେ ଅବକାରୀ ବିଭାଗ ଟିମ୍ର ଚଢ଼ାଉ ଦେଶୀ ମଦ ସହ ବାଇକ୍ ଜବତ ଜଣେ ଗିରଫ ଗିରଫ ଅଭିଯୁକ୍ତ ଜଣକ ହେଉଛି ଖଡ଼ିଶଳ ପଞ୍ଚାୟତ ଅଧୀନ କାଞ୍ଚନଗର ଗ୍ରାମର ମହେନ୍ଦ୍ର ମହାନ୍ତଙ୍କର ପୁଅ ମଣ୍ଟୁ ମହାନ୍ତ ସୂଚନା ମୁତାବକ କାଞ୍ଚନଗର ଅଞ୍ଚଳରୁ ଚୋରା ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଟିମ୍ ପିଛା କରିଥିଲା ତେବେ ବୈସିଙ୍ଗା ଅଭିମୁଖେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ ଟିମ୍ ପିଛା କରି ଅଠର ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ଛକରେ କାବୁ କରି ନେଇଥିଲା ଚୋରା ମଦ ଜବତ ସମେତ ଓ ଡି ଇଲେଭେନ୍ ବି ୱାନ୍ ଏଇଟ୍ ଫୋର୍ ଫାଇଭ୍ ବିଶିଷ୍ଟ ଗ୍ଲୋମର ମୋଟରସାଇକେଲକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ ଏଥିସହିତ ମଦ ଚରାଚାଲାଣ କରୁଥିବା ଯୁବକ କାଞ୍ଚନଗର ଗ୍ରାମର ମଣ୍ଟୁ ମହାନ୍ତଙ୍କୁ ଗିରଫ କରି କାର୍ଯ୍ୟାଳୟକୁ ଆଣିବା ସହିତ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ ପରବର୍ତ୍ତୀ ଖବର କରଞ୍ଜିଆ ସ୍ଥାନୀୟ ବନଖଣ୍ଡର ଷୋହଳ ଗୋଟିଏ ପଏଣ୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କଲା ବନ ବିଭାଗ କରଞ୍ଜିଆ ବନଖଣ୍ଡର କରଞ୍ଜିଆ ଦୁଧିଆଣି ଠାକୁରମୁଣ୍ଡା ରେଞ୍ଜ ସମେତ ସାତକଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ପୃଥକ ପୃଥକ ସ୍ଥାନରେ ନିଆଁ ଲାଗିଥିବା ଆଜି ସକାଳୁ ଖବର ଆସିବା ପରେ ବନ ବିଭାଗ ତତ୍ପରତା ଦେଖାଇ ସମସ୍ତ ସ୍ଥାନକୁ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି ବିଗତ କିଛି ଦିନ ମଧ୍ୟରେ ସେମିଳିପାଳରେ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି ତେବେ ଅଧିକାଂଶ ନିଆଁ ମନୁଷ୍ୟକୃତ ବୋଲି ବିଭାଗୀୟ ଅଧିକାରୀମାନେ ମତ ପ୍ରକାଶ କରୁଥିବା ବେଳେ କରଞ୍ଜିଆ ବନଖଣ୍ଡର କରଞ୍ଜିଆ ଠାକୁରମୁଣ୍ଡା କେନ୍ଦୁମୁଣ୍ଡି ସାତକୋଶିଆ ପ୍ରଭୃତି ସ୍ଥାନରେ ସମୁଦାୟ ଷୋହଳ ଗୋଟିଏ ପଏଣ୍ଟରେ ନିଆଁ ଲାଗିଥିବା ଖବର ଆସିଥିଲା ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ନିଆଁ ଲାଗିଥିବା ମାନଙ୍କରେ ବିଭାଗୀୟ ଅଧିକାରୀମାନେ ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଥିଲେ ରାତ୍ର ଆଠଟା ସୁଦ୍ଧା ସମସ୍ତ ନିଆଁକୁ ଆୟତ୍ତ କରାଯାଇଥିବା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ପରବର୍ତ୍ତୀ ଖବର ବେତନଟି ଭୁବନେଶ୍ୱରଠାରେ ବିଜେପି ଯୁବମୋର୍ଚ୍ଚା ଉପରେ ପୋଲିସର ଆକ୍ରମଣ ପ୍ରତିବାଦ ଯୁବମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା ବେତନଟି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଶିଶୁର କୁମାର ବେହେରାଙ୍କ ନେତୃତ୍ୱରେ କୁନା ମହାନ୍ତ କେଶବ ନାୟକଙ୍କ ସମେତ ଯୁବମୋର୍ଚ୍ଚାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ପରବର୍ତ୍ତୀ ଖବର ପୋଖରିଆ ପୋଖରିଆ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବତୀ ଗୁରୁତର ମେଡ଼ିକାଲରେ ଭର୍ତ୍ତି ସନ୍ଧ୍ୟା ଛଅଟା ସମୟରେ পোখরিয়া গাঁ নিকটে জনে যুবতী চাল চালি ঘরক যাওয়া বেড়ে তাঁর অজা গাড়ি ধক্কা ফেরার হয়ে যাই গুরুতর আহত যুবতী চন্দ্রিকা লোকে পরে রায়রঙ্গপুর ডাক্তারখানায় ভর্তি করে উক্ত যুবতী ডাক্তারখানায় চিকিৎসিত হাউব জনাপড়ছে